Again, welcome to the Creek Book channel. ହଁ ଆଜ୍ଞା ନାଁ ବଦଳ ହେଇଛି ହେଲେ ଅନ୍ଦାଜା ନୁହେଁ। ହେଲେ ଅନ୍ଦାଜା ବଦଳିନି ହେଲେ ପୁଣି ଥରେ କମ୍ବ୍ୟାକ୍ ହେଇଛି। ଆଉ କମ୍ବ୍ୟାକ୍ ଏମିତି ହେଇଛି ଆପଣଙ୍କ ପାଖରେ ଖବର ଏମିତି ପହଞ୍ଚିବ, ଆପଣଙ୍କ ପାଖରେ ଖେଳ ଖବରକୁ ଏମିତି ପହଞ୍ଚାଯିବ ଆପଣମାନେ ଏହି ଭିଡ଼ିଓଟିରେ ଶେଷ ଯାଇ ନିଶ୍ଚିତ ଭାବରେ ବନି ରହିବେ। କାରଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯଦି ଖେଳର ନ୍ୟୁଜ୍, ଖେଳର ଖବର, ସମସ୍ତ କ୍ରୀଡ଼ା ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ବନି ରହିବେ ଆମର ଆଶା ଅଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବୁ। ଜୋ ରୁଟ୍ଙ୍କ ଐତିହାସିକ ରେକର୍ଡ, ପାକିସ୍ତାନ ବିପକ୍ଷରେ ଇଂଲଣ୍ଡର ବଡ଼ ବିଜୟ। କ୍ରିକେଟ ଦୁନିଆରେ ଆଜି ଚର୍ଚ୍ଚାରେ ଗୋଟିଏ ବଡ଼ ନାମ ଜୋ ରୁଟ୍। ପାକିସ୍ତାନ ବିପକ୍ଷରେ ହେଡଲିଂରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଇଂଲଣ୍ଡ ଏକ ଇନିଂସ ଓ 103 ରନ୍ର ବିଜୟ ହାସଲ କରିଛି। କିନ୍ତୁ ଏହି ବିଜୟଠାରୁ ମଧ୍ୟ ବଡ଼ ଖବର ହେଉଛି ଜୋ ରୁଟ୍ଙ୍କ ଐତିହାସିକ ରେକର୍ଡ। ତେବେ କ'ଣ କଲେ ରୁଟ୍ ଏବଂ କାହିଁକି ଏହି ରେକର୍ଡ ଏତେ ବିଶେଷ, ଆସନ୍ତୁ ଜାଣିବା। ପ୍ରଥମେ ମ୍ୟାଚ୍ର କଥା। ହେଡଲିଂରେ ଇଂଲଣ୍ଡ ପ୍ରଥମ ଇନିଂସରେ 409 ରନ୍ କରିଥିଲା। ତା ପୂର୍ବରୁ ପାକିସ୍ତାନ ନିଜ ପ୍ରଥମ ଇନିଂସରେ ମାତ୍ର 171 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଫଳରେ ଇଂଲଣ୍ଡ ପାଇଥିଲା 238 ରନ୍ର ବଡ଼ ଅଗ୍ରଣୀ। ଇଂଲଣ୍ଡର ବୋଲରମାନେ ଦ୍ୱିତୀୟ ଇନିଂସରେ ମଧ୍ୟ ପାକିସ୍ତାନ ବ୍ୟାଟିଂକୁ ଚାପରେ ରଖିଥିଲେ। ପାକିସ୍ତାନ ମାତ୍ର 135 ରନ୍ରେ ଅଲ୍ ଆଉଟ୍ ହେବା ପରେ ଇଂଲଣ୍ଡ ଏକ ଇନିଂସ ଓ 103 ରନ୍ରେ ମ୍ୟାଚ୍ ଜିତିଲା। କିନ୍ତୁ ଏହି ମ୍ୟାଚ୍ର ସବୁଠୁ ବଡ଼ ବ୍ୟକ୍ତିଗତ ହାଇଲାଇଟ୍ ହେଲେ ଜୋ ରୁଟ୍। ବ୍ୟାଟିଂରେ ରୁଟ୍ 66 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏହା ସହିତ ସେ ଟେଷ୍ଟ କ୍ରିକେଟରେ ନିଜର 68ତମ 50 ସ୍କୋର କରିଥିଲେ। ଏହି ସଂଖ୍ୟା ତାଙ୍କୁ କ୍ରିକେଟର ମହାନ ଭାରତୀୟ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ସହ ସମାନ ସ୍ଥାନରେ ନେଇଯାଇଛି। ଟେଷ୍ଟ କ୍ରିକେଟରେ ସର୍ବାଧିକ 50+ ସ୍କୋରର ଏହି ରେକର୍ଡରେ ଏବେ ଉଭୟଙ୍କ ନାମ 68 ଥର ରହିଛି। ତେବେ ରୁଟ୍ଙ୍କ ସବୁଠାରୁ ବଡ଼ ରେକର୍ଡ ଆସିଲା ଫିଲ୍ଡିଂରେ। ପାକିସ୍ତାନର ଆଜାନ ଆୱେସଙ୍କ କ୍ୟାଚ୍ ଧରିବା ପରେ ରୁଟ୍ଙ୍କ ଟେଷ୍ଟ କ୍ୟାଚ୍ ସଂଖ୍ୟା 219ରେ ପହଞ୍ଚିଥିଲା। ଏହା ସହିତ ସେ ଷ୍ଟିଭ୍ ସ୍ମିଥଙ୍କ 218 କ୍ୟାଚ୍ର ରେକର୍ଡକୁ ପଛରେ ପକାଇ ଟେଷ୍ଟ କ୍ରିକେଟରେ ଜଣେ ଫିଲ୍ଡର ଭାବେ ସର୍ବାଧିକ କ୍ୟାଚ୍ ଧରିଥିବା ଖେଳାଳି ହୋଇଛନ୍ତି। ଏହା କେବଳ ଗୋଟିଏ ରେକର୍ଡ ନୁହେଁ, ରୁଟ୍ଙ୍କ ଦୀର୍ଘ ଟେଷ୍ଟ କ୍ୟାରିୟରର ନିରନ୍ତରତାର ଏହା ଆଉ ଏକ ପ୍ରମାଣ। ଏହି ମ୍ୟାଚ୍ରେ ଇଂଲଣ୍ଡ ବୋଲିଂ ମଧ୍ୟ ଚର୍ଚ୍ଚାରେ ରହିଛି। ଓଲି ରବିନସନ୍ ଓ ଜୋ ଷ୍ଟଙ୍ଗ ପାକିସ୍ତାନ ବ୍ୟାଟିଂକୁ ଲଗାତାର ଚାପରେ ରଖିଥିଲେ। ଜୋଫ୍ରା ଆର୍ଚର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମୟରେ ୱିକେଟ୍ ନେଇଥିଲେ। ଶେଷରେ ଇଂଲଣ୍ଡ ମାତ୍ର 3 ଦିନ ମଧ୍ୟରେ ମ୍ୟାଚ୍କୁ ନିଜ ନାମରେ କରିଦେଇଥିଲା। ତେବେ ଏହି ମ୍ୟାଚ୍ରୁ ଦୁଇଟି ବଡ଼ କଥା ସାମ୍ନାକୁ ଆସିଲା। ପ୍ରଥମ କଥା, ଇଂଲଣ୍ଡ ଏକ ଦମଦାର ବିଜୟ ସହ ଟେଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଛି। ଦ୍ୱିତୀୟ, ଜୋ ରୁଟ୍ ନିଜ ନାମରେ ଆଉ ଏକ ଐତିହାସିକ ରେକର୍ଡ ଯୋଡ଼ିଛନ୍ତି। ବ୍ୟାଟ୍ ହେଉ କି ଫିଲ୍ଡିଂ, ଟେଷ୍ଟ କ୍ରିକେଟରେ ରୁଟ୍ କାହିଁକି ଏତେ ବଡ଼ ନାମ, ଏହି ମ୍ୟାଚ୍ ତା'ର ଆଉ ଏକ ଉଦାହରଣ। ଆପଣଙ୍କ ମତରେ ଜୋ ରୁଟ୍ ଟେଷ୍ଟ କ୍ରିକେଟର ସର୍ବଶ୍ରେଷ୍ଠ ଖେଳାଳିମାନଙ୍କ ତାଲିକାରେ କେଉଁ ସ୍ଥାନ ପାଇବା ଉଚିତ? କମେଣ୍ଟରେ ନିଜ ମତ ନିଶ୍ଚୟ ଜଣାନ୍ତୁ। ଏମିତି ତାଜା ଓ ତଥ୍ୟଭିତ୍ତିକ କ୍ରିକେଟ ଅପଡେଟ୍ ପାଇଁ ଦ କ୍ରିକ୍ ବୁକ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଥିଲି ଆପଣଙ୍କ ସହ ଦ କ୍ରିକ୍ ବୁକ୍ରେ। ଆମେ ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହ। ରହୁଛି ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।